मैंने आज आम हम ये रोषे हम ये आम आज फिस्ट हम देखा जाओ वर्षा को देखिक आम कौटी कर ये आम चेष्टा अच्छी फिस्ट करा छुआ मैंने सब फिस्ट करने रेडी है मुहटा देखा किस किए से एटा किस लोक कहीं पिटी कॉपी कॉपी दे वो बोले सेटा किस दालचीनी गुंड कौन पे व्यवहार हो धन्यवाद हे चालू मैं पळब तुम एठ सब एडी हम छतु चिल्ली ने छतु चिल्ली तो करिबेटा छतुटा ए छतुटा खाली ଟିକେ हल्का बेटा छोड़ा होई त कोई वीडियो गलानी सेटा कोने एटा भल देखाउ नाही तो काई गेलो हाय मैं हाथ खुलुची ताकू तुवे मु एठी हाथ खुलुची तोटे परिचय दे दे मो ना होची चतुर्थ विश्वास मु चतुर्थ श्रेणी पढ़े मो आज आम छोट छुआर आज गोटे फिस्ट हवा जाऊँगी मुझे खोलुची चुलीटा हम एथर सुरिश तेल कि तेल सुरिश तेल पड़ुची ये आउटे ब्लॉगर शूटिंग करछन तो यूट्यूब चैनल ता मते कहबो तापरे पठे देबो 40 ना हो धीरे धीरे होबो ना 40 हाका हे जना धीरे धीरे होबो ना धीरे धीरे निहाती खाईदबा किस अच्छे तोर फीस्ट तो करुचे मो चैनल 48 सब्सक्राइब आ खुशी रो कथा जे कबीर तमे एडी किस करछो बे तमे एडी किस करछो कबिटा गुले बाड़ी हबो बोली ये ले हमर डॉन बाबा जॉन बनेगा डॉन अच्छा ये है ना ये हम से तो पूरा जाई कर दीजिए का कह रहे हो मु करते चलो एला नुआ टेक्निक रो मु करी सालनी आनो रो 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 काम देख के आसी की कॉन्फिडेंस पके दे हां आनो देखे रो रो हां चलो सब न पके दे आउ टिके न लेला कॉर्नफ्लोर आबे भल से गुडा एटा कॉर्नफ्लोर आपण अंत केबे देखि दिबेनी ए देखन तो हमर लुणा आज पड़ी हेय साला गुगुली राखी रो इदा कॉर्नफ्लोर पड़ची सांग माने एटा कॉर्नफ्लोरटा आपण केबे देखि दिबेनी आज हमर बनभोजी चलची ना को बनभोजी वर्षा जो होउची घर भीतर नहीं का बनभोजी विशाल बनभोजी ए ताकू टिके देखंतु सांग माने से किए कहउची ट्रॉच सीधे ट्रॉच ता ना होउची टॉर्च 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 ए देखंतु अच्छा थर्ड मोना हला दिव्यांग सुसक करो अदर में पेस्ट दिन ए देखंतु हमर अदर रसुन पेस्ट पड़ला ए देखंतु ये देखो अदर रसुन पेस्ट टिके पाखु गणा আছে कैमरा किनी আছে कैमरामैन हां एथरा देखंतु एथरा गुला होबो जल्दी पकंतु ये देखंतु हमारे मुंडे हिट होची ये पानी टिके आनो पानी दे खाई रंगुली गने देखि पारथि एथरा हमरा पानी दिया हबो ए देखो ना पानी पड़ला सेतिकी पानी ढालंतु एडा कुबी ये झियो आमर सब ढाल दौरान ना को भौणी ए काम कर असुर भली
ଏଠି ସବୁ କିଏ ଏଠି ସବୁ ଆମ ବଚ୍ଚା ପାଟି କ'ଣ ସାଙ୍ଗମାନେ ଆପଣ ଟିକେ ଏପଟିକି ଚାଲି ଆସନ୍ତୁ ଦେଖିବେ ଏଥର ଆମର କୁଡ଼ା ଯାଉଛି ଟିକେ ପାଣି ଟିକେ ଅବଶ୍ୟ ଅଧିକା ହେଇଯାଇଛି ଏ ଦେଖନ୍ତୁ ପାଣି ଦେଖନ୍ତୁ କ୍ୟାମେରାମ୍ୟାନ୍ ଟିକେ ପାଖକୁ ପଳେଇ ଆସିବ ପାଣିଟା ଦେଖନ୍ତୁ ପାଣି କେତିକି ହେଇଛି ପାଣି ଟିକେ ମାନୁଛ ଅଧିକା ହେଇଛି ତେଣୁ ଟିକେ ଚେଷ୍ଟା କରିବା ବେସନ ଟାଣିବା ଲାଗି ଟିକେ ବେସନଟା ଟିକେ ଦିଅନ୍ତୁ ନା ନା ଟିକେ ବେସନ ଟିକେ ଦେବା ନହେଲେ ପାଣି ଶୁଖିବନି ବେସନ ଟିକେ ଅଟା ଗୁଣ୍ଡ ଟିକେ ମିଶେଇ ଦେବା ଦେଖନ୍ତୁ ଏଥର ଟିକେ କର୍ଣ୍ଣଫ୍ଲୋର ପକେଇବା ହଇନେ ସରିଯିବ ପଛେ ଡବାଟା କିନ୍ତୁ କର୍ଣ୍ଣଫ୍ଲୋରଟା ପଡ଼ିବ ନା ଟିକେ ବେଶୀ ହେଇଗଲା ସାଙ୍ଗମାନେ ଟିକେ ଗୁଳା ହେଉଛି ଟିକେ ଏପଟ ସେପଟ ହେଉଛି ଟିକେ ମତେ ଟିକେ ଦେଖନ୍ତୁ ଏଥିରେ ଏଠିକି ବି ଦେଖନ୍ତୁ ଆଉ ଟିକେ ପକେଇ ଦିଅନ୍ତୁ ସାଙ୍ଗମାନେ ନେଇ ହେଲେ ମୋ ଖୁସି ଏଇସବୁ କିସ ହୁଏ ଏଥର ଟିକେ ସାଙ୍ଗମାନେ ଏପଟିକି ଆସିକି ଟିକେ ଦେଖନ୍ତୁ ଏଇସବୁ ଛୁଆଙ୍କୁ ସବୁ ଦେଖନ୍ତୁ ଅସୁର ବାପୁ ନାହିଁ ସାଙ୍ଗମାନେ ଖୁସି ଟିକେ ଅଧିକା କଣ୍ଟ୍ରିବ୍ୟୁସନ କରିଦେଇଛି ତାଙ୍କ ଜିନିଷ ଦେଇଛି ତେଣୁ ତାକୁ ଗୋଟେ ଏକ୍ସଟ୍ରା ମିଠା ଦିଆହବ ସାଙ୍ଗମାନେ ଆମେ ଦେଖିପାରୁଥିବେ ଆମ ଥଣ୍ଡାଟା ଟିକେ ଆଡ଼େ ଗଲା ସାଙ୍ଗମାନେ ଏଥର ଆମର ଟିକେ ସ୍ପ୍ରାଇଟ୍ ପଡ଼ିବ ସ୍ପ୍ରାଇଟ୍ ଖୋଲା ହବ ଦେଖିପାରୁଥିବେ ସ୍ପ୍ରାଇଟ୍ ଟିକେ ସ୍ପ୍ରାଇଟ୍ ସାଙ୍ଗମାନେ ଦେଖିପାରୁଥିବେ ଆମର ତରକାରୀ ସ୍ପ୍ରାଇଟ୍ଟା ପଡ଼ିଛି ତଥାପି ପାଣିଆ ତେଣୁ ଆମେ ଆକୁ କେମିତି କରାଯାଏ ପ୍ରଥମେ ଏମିତି ବୁଡ଼ା ହବ ତାପରେ ଛଣା ହବ ଏଟା ଆରି ଯୋଗୁରୁ କେବଳ ଆରି ପାଇଁ ସେଇ ଛୁଆଟା ଦେଖନ୍ତୁ ଯାହା ମୁହଁରେ ମୋର ଆଇଲା ସେଇ ବାଳକ ହସୁଛନ୍ତି ଫାଙ୍ଗୁଳା ଦେଖନ୍ତୁ ହଉ ଏଥର ଦେଖନ୍ତୁ ଏଇ ଆମ ଚନ୍ଦନ ଭାଇର ପଛର ଅବସ୍ଥା କେମିତି ଦେଇକି ଯାଉଛି ଆମର ହବ ବୋଲିକି ଏଇ ଦେଖନ୍ତୁ କେନକ କାଦ ହେଇନି ଚାରିପଟରେ ଆମର ଦେଖନ୍ତୁ ଟିକେ ଦୁଃଖର କଥା ଆଉ କ'ଣ କରିବା ଏ ଚୁଲିକି ଟିକେ ଦେଖନ୍ତୁ ଚୁଲି ଆଉ ଆମର ଏଇଟା ଟିକେ ନିଅନ୍ତୁ ଆଉ ଏଇଟା ଟିକେ ପାଣିଆ ହେଇଛି ସେଥିପାଇଁ ବହୁତ ସାଙ୍ଗମାନେ ଏଇଟା ଦେଖିପାରୁଥିବେ ଏଇଟା ହେଲା ପେପ୍ସିକମ୍ ନା ସରି କ୍ୟାପ୍ସିକମ୍ ଏଇଟା ହେଲା ଏଇଟା ରସୁଣ ଏଇଟା ହେଲା ଅଦା ଏଇଟା ସାଙ୍ଗମାନେ ଆପଣ କେବେ ଖାଇଥିବେନି ଏଇଟା ହେଲା ଘାସ ଏଇଟା ହେଲା ପିଆଜ ଦେଖିପାରୁଥିବେ ଏତିକି ହେଲା ଆମର ସଜ ଏଠି ହେଲା ଆମର ଛତୁ ନାକୁ ଛତୁ କାମ ଅଲଗା ଏଇଟା ଦେଖନ୍ତୁ ସାଙ୍ଗମାନେ ଏଇଟା ହେଲା ମସଲା ଗରମ ମସଲା ମୁଁ ପକେଇବିନି ହାତର ବାଏ ସାଙ୍ଗମାନେ ଦେଖିପାରୁଥିବେ ମତେ ମୁଁ ଏବେ ଯାଉଛି ଏଠି ଆମର ଚାଲିଛି ରୋଷେଇ କ'ଣ ଏଇଟା ଏଇଟା ସବୁ କ'ଣ ହଉଛି ହେଲା ଆମର କର୍ଣ୍ଣଫ୍ଲୋରଟା ଆମେ କରୁଛେ ଏଇ ବାଳିଙ୍ଗାଙ୍କ ପାଇଁ ଆଜି ଏତିକି ହେଇଛି ଏଇ ବାଳିଙ୍ଗାଙ୍କ ପାଇଁ ଏତିକି ହେଇଛି ଏଇଟା ମଇଦା ଆଉ କର୍ଣ୍ଣଫ୍ଲୋରଟା ଗୁଳା ହେଇଛି ଆଉ ଥରେ ଗୁଳା ପାଇଁ କାରଣ ଏଠି ପାଣିଆ ହେଇଛି ପାଣିର ପରିମାଣଟା ଟିକେ ଦେଖିପାରୁଥିବେ ଏ ଦେଖନ୍ତୁ ହେଲା ପାଣି ମୁଁ ଆଙ୍କଠାରୁ ସମସ୍ତେ ବଡ଼ ବୋଲି ମୁଁ ଏତିକି କାମ କରୁଛି ହସିବେନି ଆମକୁ ଦେଖିକି ଯିଏ ହସିବ ଆସିଆ ମାସିଆ କାସିଆ ଖରାପ ହବ ଏଥର ଟିକେ କବିଡ଼ା ଦେଖନ୍ତୁ କବିଡ଼ା ଗୁଳା ହେଉଛି ଟିକେ ଦୁଃଖର କଥା ନା ଏଥର
ଟିକେ ରାଗି ଗଲେଣି ଟିକେ ଘର ଲୋକ ଖୁସି ଏଇଟା ଖୁସି ଖାଇବ ଖୁସି ଦେଖି ପାରୁଥିବେ ଏଠି ବଢାଉଛି ଏଇ ଯେ ସେଇ ଛୁଆ ଚୁଲି କରୁଛି ଯାଇକି ଦେଖାଯିବ ଏବେ କୋଉଠି ରନ୍ଧା ଯିବ ସେଠି ରନ୍ଧା ହବ ନା ଏଠି ଅଭିଗୁଳାଟା ଖାଲି ଆମର 7 ମିନିଟରେ ଭିଡିଓ ହେଇଗଲାଣି ଏତିକି ଜୁସ୍ ଏ ଦେଖନ୍ତୁ ଜୁଇସ୍ ପିଲା ତ ଏବେ ଆମର ଛତୁଟା ପ୍ରସ୍ତୁତ ହେଇଛି ଛତୁ ମସଲା ଭଲ ବି ହେଇଛି ଦେଖାଯାଉଛି ନାଗିବ କି ନାହିଁ କହିପାରିବାନି ଏଠି ସେ ଜୁକରମ ସବୁ ଛୁଆ ଏଠି ଭର୍ତ୍ତି ହେଇଛନ୍ତି ଦେଖନ୍ତୁ ଏଥିରେ ଆମର ବଢା ହଉଛି ଛତୁଟା ଛତୁ କାହିଁ କାଟୁଛ ସେ ବେଲାର ଆଜି ସାଙ୍ଗମାନେ ଦେଖିପାରୁଥିବେ ଖୁସୁଣ୍ଡା କୋଡା ହଉଛି ମତେ ମାନେ ହସ ଲାଗୁଛି ଯେ ଏରାକ ଅଲଗା ପ୍ରକାର ଏଥର ଟିକେ କ୍ୟାମେରାମ୍ୟାନ ସେଠି ସବୁ କଜା ନାଗି ଗଲେଣି ହେଇ କଜା ନାଗି ଗଲେଣି ହେଇ କଜା ନାଗି ଗଲେଣି ଏଇ ବାଳକଟି ସବୁଆଡେ ଏଇ ବାଳକ ପଡୁଛି ଆମର ଧନିଆ ପତ୍ର ବହୁତ ଭଲ ଭାବରେ ଏ ଦେଖନ୍ତୁ ବହୁତ ସୁନ୍ଦର ଦେଖା ହେଲା ଥର ସଜେଇ ଦେଇଗଲା ଏଟା ଫିଷ୍ଟ ମଝାମଝି ହେରି ଏଠି ଚାଲିଛି ସବୁ କାମ ଟିକେ ଯୋଡ଼ିଲ ନା ଜଳୁନି ଲାଇଟ୍ ଜଳୁନି କିନ୍ତୁ କ୍ୟାମେରାରେ ଆସୁନାହିଁ ସାଙ୍ଗମାନେ ଏଥିରେ ମୁଁ ଲାଇଟ୍ଟା ଜଳୁଛି ଦେଖନ୍ତୁ ସାଙ୍ଗମାନେ ପାମ୍ପଡ଼ ଛଣାକି ରେଡି ହେଇଗଲାଣି ପାମ୍ପଡ଼ କୋବି କି ସାଙ୍ଗମାନେ ଏଇଟା ହେଲା ବୁଢା ହଉଛି ଏବେ ପାଣି ଅଛି ହଟି ପାଣି ସବୁଆଡେ ଖାଲି ପାଣି କର ତମେ ଚାଲା ଦେଖ ସେଟା ସୁନ୍ଦର ଭାବରେ ଘଣ୍ଟା ଖଣ୍ଡେ ହେଇଗଲା ଆଉ ଅଧିକା ଅଛି ହେଲା କଣ ଟିକେ କର ଏଟା କହୁଛି କର୍ନଫ୍ଲୋର ଟାକୁ ଦେଇ ପାରିବା କରାଯାଏ ଏଇଟା କେତେ ପାଣି ଏଇ କିଲେ ଅଟା ମିଶେଇଲେ ବି ସେ ତାଟିଏ ପାଣି କି ଶୁଖେଇ ପାରିବନି କାରେ ବାସି ରୁଟି ଅଛି କି ଆଣବେ ବୁଢେ ଛାଣ ଦେଇ ଖାଇଦବା ବିରାଜ 7 ନମ୍ବର କଟା ସରିନି 5 ମିନିଟ୍ ପୂର୍ବରୁ ଯାଇଥିନି ତଥାପି ଆଙ୍କର କଟା ସରିନି ଏଇ ବାଳିକା କ'ଣ ପାଇଁ ଏଥର ପିଆଜ କଟା ଚାଲିଛି ଦେଖନ୍ତୁ ବହୁତ ସୁନ୍ଦର ଭାବରେ ପିଆଜଟା କଟା ହେଉଛି କିନ୍ତୁ କାଟି ହେଉନାହିଁ ଯେହେତୁ ଧାର ନାହିଁ ଗୋଲ ଗୋଲ କରି ପିଆଜ କଟା ହେଉଛି ପ୍ରସ୍ତୁତ ଚାଲିଛି ଦେଖନ୍ତୁ ଦେଖନ୍ତୁ ଏଠି ପ୍ରଥମେ ରସୁଣ ପଇଲା ଯାହା ହଉ ଏଠି ପୁରା ଛଣା ଚାଲିଛି ଜୋରସୋରରେ ଦେଖନ୍ତୁ କାରଣ ଭାଇ ମାନଙ୍କର କେନ ଭିଡ ଚାଲି ଲାଗିଛି ଯାଉ ଏଠି ତ ୟୁଟ୍ୟୁବରେ ଦେଖି ସବୁ ରନ୍ଧା ହଉଛି କିଏ କହୁଛି ପ୍ରଥମେ ପିଆଜ ପକାଅ ତ କିଏ କହୁଛି ପ୍ରଥମେ ରସୁଣ ପକାଅ ଆମେ ଖାଇବା ବାଲା ତାପରେ ଚିଲି ନୁହେଁ ତାପରେ ଘାଣ୍ଟ ଏଥର କ୍ୟାପ୍ସିକମ୍ ଟା ପଡୁଛି ଏହା ତ ହଉଛି ମାନେ ଏଟା ହେଲା କ୍ୟାପ୍ସିକମ୍ ଆପଣ ମାନେ ତ କେବେ ଖାଇଥିବେନି ଏଟା କ୍ୟାପ୍ସିକମ୍ ଏଟା ହେଲା ସବୁଜିଆ ଲଙ୍କା ଏଟା ସିମଲାରୁ ଅଣା ହେଇଛି ସିମଲା ମିର୍ଚି କାଲି ଯାଇଲେ ବାପା ଆଣିଛନ୍ତି ସିମଲାରୁ
ଏଇ ଛୁଆ ମୋ ବାପା ସହ ଯାଇକି ଜାଣିଥିଲା ସିମଲାରୁ ସିମଲା ମିର୍ଚ ଆପଣମାନେ ତ ଖାଇଥିବେନି। ଏଥର ପଡୁଛି ଭିନେଗାର ଭିନେଗାର ପଡୁଛି ପଡୁଛି ସୋୟା ସସ୍ ଟିକେ ଅଳ୍ପ ପଡିବ ସାଇଡରୁ ରୁଷିଆ କହୁଛନ୍ତି ଦେଖନ୍ତୁ ଦେଖନ୍ତୁ ସାଇଡରୁ ରୁଷିଆ କହୁଛନ୍ତି କିନ୍ତୁ ରୁଷିଆଙ୍କ ମୁହଁ ଦେଖାଯିବନି। ମାଷ୍ଟର ସେଫ୍ ଅଷ୍ଟ୍ରେଲିଆରୁ ଆଇଛନ୍ତି ରୁଷିଆ ମାଷ୍ଟର ସେଫ୍ ଅଷ୍ଟ୍ରେଲିଆରୁ ଆଇଛନ୍ତି ରୁଷିଆ ବତାଉଛନ୍ତି ମାଷ୍ଟର ସେଫ୍ ଇଣ୍ଡିଆକୁ ରୁଷିଆ ଚିଲିର ରେସିପିଟା ଦେଖନ୍ତୁ। ତମେ ତ କମ୍ପାନୀର ଆଡଭର୍ଟାଇଜଟା କରିଦେଲ। ଚିଲି ସସ୍ ସବୁଜ ଦେଖାଲା ଏ ଚାଲ ଚକଲେଟ ଆଇ ଖାଇଯିବା ଭାଇ ନା ଆମର ଗୋଟେ ଯୋଉ ନା ଇଏ ର ପ୍ରାଇମ ର ସୁରେ ଚାଲଛି ଏଠି ଚିଲି ପାଇଁ ସୁପ ସୁପ ଏବେ ଦେଖ କୋବି ପଇଲା ଏ କୋବି କି ସାର ହି ସଇଲାଣି ଏଇଲେ ପନିର ର ଦେଖାଇଲି ଏଟା କୋବି नु ଏଟା ହେଲା ଚିକେନ ଏଇ ରୁଅ दे देखो एटे अबे चिकन हे गलानी चिकन न देखाउजी जरा चिकन को जरा कसा हुए सही पर ये आइटमटा होई पागल हे लेनी बसी दे लो लेंबू नाही खेरा खाइ दे आपण मान पाटरू तो नाळ खसिलानी याकू देखि की आ काकी जो चिल्ली सॉस पके देना पके दे भाई भाई देखो तो ये किस्सा ये तो पूरा सही वाला अपने सब में दुओ मास्टर से ऑस्ट्रेलिया रो कहउछन एटा हला एलियन को गुओ तने एटा का गुओ किछि खाइया ए एटा से लल्लू ठीक है हमर दहीटा मारी दही नु एटा होची कॉर्नफ्लोर रो बैटरटा अल्प पड़िबो जा द्वारा की ग्रेवीटा टिके आधि रची विटामिन सी जहाँ द्वारा कि आपण पार्टी सी सी हो आपण त्वचा को दबो उज्जवलता एटा बेसी पकेल लक्ष्मी रो क्रीम गोबर नेसिने आपण को मुह रे व्रण कमी जियो तेणु ए जियो कर व्रण नाही मुहर देखंतु हमर एडी पूरी काकुड़ी कटा होची सलाड हबो हमर काकुड़ी कोटा जालची भक्ति अछि ना हां जाई चले डा माने इसे देखो बथ सब अछि एटा सब बथ ए चिपिने किछि भारिबनी वीडियो कर ए यार गुट्टे भारी होबो माने एक्चुअली हने तो डाकरा जीवो हां हला आउ माने गुट्टे फरक एबे गाइस मुळटा पके सेटा मु काटी ए गुटकु रख तो सुविधा हमर देखंतु आमो स्पेशल जे এটা ଗୋଟେ ଏମିତି ଜିନିଷ ଯିଏକି ଖାଦ୍ୟ ସବୁ ଖାଦ୍ୟର ସ୍ୱାଦ ଆଣିଦିଏ ତାହା ହେଉଛି ଗ୍ରେଟେଷ୍ଟ ଧଣିଆ ପତ୍ର। ସାଙ୍ଗମାନେ ଏବେ ଆମର ଏବେ ବିଲାତି କଟା ହେଉଛି ଦେଖିପାରୁଥିବେ
एपटे दी कूड़ दीटा चलती एपटे अच्छी पिज हाँ स्प्राइट आपण मान के पी दिबे नी डाली बड़ा होची डालमा डालमा हाँ ना खाई दिया